विधानसभा पुणि उठिला चाषी और चाष प्रसंग विरोधी दल पक्षर चाषी और चाष प्रसंग उठाई सरकार को टार्गेट कर शासक बीजेडी महानदी प्रसंग उठाई केन्द्र सरकार को टार्गेट कर विधानसभा आज हो बारंबार मूलतवी चाषी और चाष बनाम महानदी चाषी को नहीं विरोधी सरकार को घेरीता बेले महानदी को अस्त्र कर काउंटर करजेडी धानमंडी समस्या प्रधानमंत्री फसल बीमा योजन अर्थ न पाइबा नकली कीटनाशक क्विंटल ले तीन रु चार किलो काटी धान किणवाक नहीं सरकार को घेरी विरोधी हेले महानदी को अस्त्र कर विरोधी को जवाब देता बीजेडी महानदी में जल प्रवाह कमुची पंदर जिले में लोके चिंतार केन्द्र छत्तीसगढ़ को सुहाइबा भाई काम करुच्छे सेपटे रमन सिंह सरकार छत्तीसगढ़ नदी संजोगीकरण आरंभ करद्वारा ओडिशार स्थिति संगीन हो पड़ोसी बीजेडी हेले लोक विभ्रांत करने को नदी प्रसंग उठा जाउतबा अभियोग करिछि बीजेपी तबे कांग्रेस कहिछि महानदी एही दशापाई उभय बीजेडी और बीजेपी दायी जितेबाला दस हजार क्यूसेक वर्तमान नराज गेट रे पानी पास करिवा कथा चलित वर्तमान चलित मासरे चार हजार क्यूसेक पानी पास करिछि एभली एक घड़ी संधि मुहूर्त केन्द्र सरकार जो द्वैत आभिमुख्य छत्तीसगढ़ स्वार्थ रक्षा करने जो भली भाव में केन्द्र जल संपद मंत्रालय को व्यवहार करा जाउछि ये संपूर्ण भाव में दुर्भाग्यजनक संजय दास वर्मा आज जो प्रसंगटा विधानसभा उठाई सेटा सत्य नुह ओडिशा वासी अटेंशन को डाइवर्ट करने प्रकार बारंबार उद्यम चलिए जाणी बीजेडी भी अलग है गोटे ड्रामा कर दुई पार्टी मिसिक मैंने केन्द्र अच्छी बीजेपी सरकार राज्य बीजेपी सरकार दुई लोग कली में बर्तमान महानदी जिते तौर लोक अच्छा पेशी होती दुटी दल दायी चाषी समस्या आलोचना को एड़े जाउछन्ति सरकार कृषकों समस्या उठिले सरकार महानदी प्रसंग उठाउछन्ति राज्यपाल को भेटी एभली अभियोग जणाइछि बीजेपी गंगाधर मेहर प्रकल्प पाई अर्थ व्यवराद नकरिबा घटना को मध्य दल निंदा करिछि हेले बीजेपी कार्यक्रम को सोबाजी कहिछि बीजेडी महामहिम राज्यपाल को आम तर दृष्टि आकर्षण करी कर हस्तक्षेप राज्य सरकार को से हस्तक्षेप करूँ तुम कहतु तुरंत चाषीकूर चाषीकूल को न्याय देवाई उचित पदक्षेप नापी आपत आसतु जदि सत्साहस अच्छी चर्चा हो विचार विमर्श हो आप समस्त उपस्थित रहेंगे गैलरी देखिए तापर निष्कर्ष बाहर किंतु गृह को स्थगित कर राज्यपाल जावाटा अत्यंत दुर्भाग्यपूर्ण विधानसभा शीतकालीन अधिवेशन आरंभ रही चाषी चाष प्रसंग समेत महानदी प्रसंग नहीं गृह में बारंबार हो आलोचना तेरे यही प्रसंग को नहीं शासक बीजेडी परस्पर को घेरवाई करणनीति रणनीति जहाँ को नहीं विधानसभा हो बारंबार मूलतवी सरकारी नियम खुल्लम खुल्ला उल्लंघन राजधानी में चली गदा गदा बेआईन हस्पिटाल और क्लिनिक राजधानी छाती उपर सब चलुले भी समस्ते देखी नीरव स्वास्थ्य विभाग राजधानी फोकस पॉइंट रही पलाशपल्ली हॉस्पिटल किंतु हॉस्पिटल ने किभली चली चिकित्सा आम करूँ स्टिंग देखु गोटे छोटिया रूम भितर पड़ी दस रु अधिक बेड ना अच्छी लाइट ना कौन सुरक्षा व्यवस्था क्यों गोटाए भी स्थान ना अग्नि निर्वापक यंत्र एवं नजर पकातु स्वास्थ्य विभाग यही निर्देशनामा उपर 2011 जून 14 रु 2013 जून 13 पर्यंत हॉस्पिटल चलने अनुमति देतिला स्वास्थ्य विभाग अनुमति अवधि सरी जाइतिले मध्य बेधड़क चली पलाशपल्ली हॉस्पिटल नयापल्लीर स्वर्ण नर्सिंग होम 2011 मे 23 रु सरी जाइछि नर्सिंग होम वैधता तथापि चलुची नर्सिंग होम रे किभली चलीछि रोगी चिकित्सा आमको कहिथिले कर्मचारी शुणंतु डॉक्टर किंतु नर्सिंग होम मालिक चिकित्सा केवल क्लिनिक खोला रहुछि मोर हॉस्पिटल वर्तमान बैंक प्रॉब्लम पर क्लोज अच्छी से हमें अप्लाई करिनु सेटा शॉर्ट आउट हेला पर अप्लाई करी अगेन हमें खोलिबो राजधानी रे 100 रु अधिक बेआईन हॉस्पिटल क्लिनिक और नर्सिंग होम चालुथबा ईटीवी अनुसंधान जणा पड़िछे ए संपर्क रे हमें स्वास्थ्य विभाग रो मतामत लोडिकिलु किंतु स्वास्थ्य सचिव कोनोसी प्रतिक्रिया देबाकु मना करि देतिले रोगी को जीवन से खेला खेला जाउथबाकु केमिति
ପ୍ରଶୟ ଦେଉଛି ସ୍ୱାସ୍ଥ୍ୟ ବିଭାଗ, କାହିଁକି ନିଆଯାଉ ନାହିଁ କାର୍ଯ୍ୟାନୁଷ୍ଠାନ? କ'ଣ ଆଉ ଏକ ଦୁର୍ଘଟଣାକୁ ଅପେକ୍ଷା କରିଛି କି ସ୍ୱାସ୍ଥ୍ୟ ବିଭାଗ? ସମୟ ବଦଳୁଛି, ସଭ୍ୟତା ମଧ୍ୟ ବଦଳୁଛି, କିନ୍ତୁ ବଦଳୁନାହିଁ ମଣିଷର ଶିଶୁକନ୍ୟାମାନଙ୍କ ପ୍ରତି ମନୋଭାବ। ଆଜି ଏହାର ଆଉ ଏକ ନିଦର୍ଶନ କଟକ CDA ସେକ୍ଟର 11ରେ ଦେଖିବାକୁ ମିଳିଛି। ଗୋଟିଏ 4 ବର୍ଷର ଛୋଟ ଶିଶୁକନ୍ୟାକୁ ତାର ପିଉସୀ ମା ଅତି ନିର୍ମମ ଭାବେ ମାଡ଼ ମାରୁଥିବା ଭିଜୁଆଲ ପୋଲିସର ହସ୍ତଗତ ହୋଇଛି ଏବଂ ଏ ନେଇ ବିଦ୍ୟୁତ ଭାବେ CWC ରେ ଅଭିଯୋଗ ହେବା ପରେ CWC ଚାଇଲ୍ଡଲାଇନ୍ ଜରିଆରେ ସମ୍ପୃକ୍ତ ଶିଶୁକନ୍ୟାକୁ ଉଦ୍ଧାର କରିଛି ଏବଂ ଯାହା ଆମେ ସେ ଶିଶୁକନ୍ୟାଟି ସହ କଥା ହେଉଥିଲୁ ସେ ଖନି ଖନି ପାଟିରେ ସ୍ପଷ୍ଟ ଭାବେ ଉଚ୍ଚାରଣ କରୁଥିଲା ଯେ ତାଙ୍କର ବାପା ମା ଦିଲ୍ଲୀରେ ରହନ୍ତି ଏବଂ ଏଠି ତାର ପିଉସୀ ମା ପାଖରେ ସେ ଦୀର୍ଘଦିନ ଧରି ରହିଆସୁଛି। ବାପା ମା ସେଠି ତାକୁ ମାଡ଼ ମାରୁଥିଲେ ଏବଂ ଏଠି ମଧ୍ୟ ତା ପିଉସୀ ମା ତାକୁ ଝାଡ଼ୁରେ ମାଡ଼ ମାରିଛନ୍ତି। ଶରୀରର ବିଭିନ୍ନ ସ୍ଥାନରେ ସମ୍ପୃକ୍ତ ଶିଶୁକନ୍ୟାର କ୍ଷତ ସୃଷ୍ଟି ହୋଇଛି, ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ତାର ପିଉସୀ ମା ତା ଗାଲକୁ ଚୁମୁଟିକି ବିଭିନ୍ନ ସ୍ଥାନରେ ଖଣ୍ଡିଆ ମଧ୍ୟ କରିଦେଇଛନ୍ତି, ପିଠିରେ ମଧ୍ୟ ମାଡ଼ର ସ୍ପଷ୍ଟ ଚିହ୍ନ ବାରି ହୋଇପଡ଼ିଛି। ତ ଏ ସଂକ୍ରାନ୍ତରେ ଯେତେବେଳେ ଆମେ ତାଙ୍କ ପିଉସୀ ମା'କୁ ପଚାରିଲୁ ସେ ଅତି ନିର୍ଲଜ୍ଜ ଭାବେ ନିର୍ଲଜ୍ଜ ଢଙ୍ଗରେ ସ୍ପଷ୍ଟ କରିଥିଲେ ଯେ ହଁ ତାକୁ ସେ ମାଡ଼ ମାରିଛନ୍ତି। କାରଣ ଗୋଟିଏ ଛୋଟିଆ କାରଣ ଯେ କି ସେ ପିଲାଟେ ଘରେ ଏଣେ ତେଣେ ଝାଡ଼ା ଫେରି ଦେଉଥିଲା ଏବଂ ସେ ଝାଡ଼ା ଫେରିବାକୁ ନେଇ ଗତକାଲି ସମ୍ପୃକ୍ତ ମହିଳା ଯାହାଙ୍କ ନାଁ ପ୍ରିୟା ନାୟକ ସମ୍ପୃକ୍ତ ଶିଶୁକନ୍ୟାଙ୍କର ପିଉସୀ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଏ ନେଇକି ସ୍ଥାନୀୟ କିଛି ବ୍ୟକ୍ତି ବା ଯୁବକ ଗୋଟେ ଭିଡ଼ିଓ ମଧ୍ୟ ସୁଟ୍ କରିଥିଲେ। ସେ ଭିଡ଼ିଓକୁ ସେ CWC ଦେବା ପରେ CWC କର୍ତ୍ତୃପକ୍ଷ ଆଜି କମିଶନ ପୋଲିସ ସହାୟତାରେ ସମ୍ପୃକ୍ତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ତେବେ ଏ ସଂକ୍ରାନ୍ତ ଯାହା ଆମେ CWC ଅଧ୍ୟକ୍ଷ ବିକାଶ ମହାପାତ୍ରଙ୍କ ସହ କଥା ହେଉଥିଲୁ ସେ ସ୍ପଷ୍ଟ କରିଛନ୍ତି ଯେ CWC ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି ଏବଂ ଖୁବ୍ ଶୀଘ୍ର ସମ୍ପୃକ୍ତ ମହିଳା ଯିଏକି ପିଉସୀ ମା କୁହାଯାଉଛି ସମ୍ପୃକ୍ତ ଶିଶୁକନ୍ୟାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ପ୍ରଥମେ ଗୋଟିଏ ମାମଲା କମିଶନ ପୋଲିସରେ ଦାୟର କରାଯିବ ଏବଂ ମାମଲା ଦାୟର ହେବା ପରେ ତାର ପିତାମାତାଙ୍କୁ ନୋଟିସ୍ କରାଯିବ କ'ଣ ପାଇଁ ସେ ଶିଶୁକନ୍ୟାଟିକୁ ନିଜ ପିଉସୀ ମା ପାଖରେ ଛାଡ଼ିଥିଲେ ଏବଂ କ'ଣ ପାଇଁ ଶିଶୁକନ୍ୟାଟିକୁ ତାଙ୍କ ପିଉସୀ ମା ତାଙ୍କୁ ନିର୍ଯାତନା ଦେଉଥିଲେ। ଝାଡ଼ା ବସିଲା ବୋଲିକି ମୁଁ ବାଡ଼େଇଲି ଆଉ ଘରକୁ 7 ଥର ବସିଲା ଖାଲି ମାନେ ପତଳା ନାହିଁ ମୋଟା ମୋଟା ଝାଡ଼ା ବସିଲା ସେଥିପାଇଁ ଛାତ ପଜେଇନା ମୁଁ ତାକୁ ବାଡ଼େଇଲି ଏଠି ମୁଁ ବାଡ଼େଇଲି ତାପରେ ମୁଁ କହିଲି ଧୋଇବୁ ଛାତ ପରେ ଏ ଛାତ ପରେ ପାଇପ୍ ଅଛି ଟାଙ୍କିରେ ସେଥିପାଇଁ ସେ ହଁ ମୁଁ ଝାଡ଼ୁରୁ ହିଁ ପିଟିଲି ଡାଙ୍ଗ ତ ନାହିଁ ଏଠି ନା ଝାଡ଼ୁ ଯାହା ପଇଲା ମୁଁ ସେଇଟା ପିଟିଦେଲି ଆଉ ମାନେ ଟେନସନ୍ କରିଲା ଆଉ 7 ଥର କଲା ଆଉ ତା ବାପା ମାଆକୁ କହିଲେ ତା ବାପା ମାଆ କହିଲେ ହଁ ଆଗରୁ ବି କହିଛନ୍ତି ଭୁଲ କଲେ ମ୍ୟାଡ଼ ଖାଇବ କ'ଣ ଅଛି ପିଲାକୁ ଆମେ ଭାବୁଛୁ ବର୍ତ୍ତମାନ ତାକୁ ଟେମ୍ପରାରୀ ସେଲ୍ଟର ଯେଉଁ ଆମର ରହିଛି ସେଠି ଆମେ ତାକୁ ରିହାବିଲିଟେଟ୍ କରିବୁ ଏବଂ ତା ଛଡ଼ା ଯାହା ନାଁରେ ଅଭିଯୋଗ ଆସୁଛି ଯାହାକି ପିଲାଟି କହୁଛି ତା'ର PC ତାକୁ ଏଭଳି ଟର୍ଚର କରୁଥିଲା ତାକୁ ନିଶ୍ଚିନ୍ତ ଭାବରେ ନୋଟିସ୍ ଦେବୁ ଏବଂ ତାକୁ ଡାକିବୁ ଏବଂ ପିଲା ବି କହିବା କଥା ଯେ ତା'ର ବାପା ମାଆ ଯେଉଁମାନେ ରହୁଛନ୍ତି ବର୍ତ୍ତମାନ ଦିଲ୍ଲୀରେ ତାଙ୍କୁ ମଧ୍ୟ ଆମେ ନୋଟିସ୍ ଦେବୁ। ଏହା ପୂର୍ବରୁ ସମ୍ପୃକ୍ତ ଶିଶୁକନ୍ୟାଟିକୁ ବର୍ତ୍ତମାନ ହସ୍ପିଟାଲକୁ ନେଇଯାଇଛି ଏବଂ ସେଠାରେ ତା'ର ଚିକିତ୍ସା ଜାରି ରହିଛି। ନିହାତି ଭାବେ ସମାଜକୁ କଳଙ୍କିତ କରିବା ଭଳି ଏହି ଦୃଶ୍ୟ ଆଜି ବି ଘଟୁଛି, ୟାଠୁ ଦୁଃଖ ଏବଂ ପରିତାପର ବିଷୟ ଆଉ କିଛି ନଥାଇପାରେ। ବ୍ରହ୍ମପୁର ମହାନଗର ନିଗମରେ ରହିଛି 10 ଗୋଟି ପାଠାଗାର, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ 9 ଗୋଟି ପାଠାଗାରର ଅବସ୍ଥା ଏବେ ଦୟନୀୟ। ତେବେ ଏହି ପାଠାଗାରଗୁଡ଼ିକ ରହିଥିବା ସରଞ୍ଜାମଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ଅନ୍ୟ କେତୋଟି ପାଠାଗାରରେ ଆବଶ୍ୟକ ପୁସ୍ତକ ନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ। ଗଜପତି ନଗର, ଆଗା ସାହି, ଠାକୁରାଣୀ ମନ୍ଦିର ସାହି ଆଦି ବିଭିନ୍ନ ସ୍ଥାନରେ ଏସବୁ ପାଠାଗାର ରହିଥିବା ବେଳେ ଏବେ ଏସବୁ ପାଠାଗାର ଅବ୍ୟବସ୍ଥା ମଧ୍ୟରେ ଚାଲିଛି। ପାଣିଟାଙ୍କି ଛକରେ ଥିବା ପୌରପାଳିକା ପାଠାଗାରକୁ ଛାଡ଼ିଦେଲେ ଆଉ ସମସ୍ତ ପାଠାଗାରରେ ଲାଗି ରହିଛି ନାହିଁ ନଥିବା ଅସୁବିଧା। କେଉଁଠି ଆବଶ୍ୟକୀୟ ପାଠ୍ୟପୁସ୍ତକ ନାହିଁ ତ ଆଉ କେଉଁଠି ଅସବାବପତ୍ର ଭାଙ୍ଗିରୁଜି ଗଲାଣି, ଆଉ କେଉଁଠି କର୍ମଚାରୀ ନିଯୁକ୍ତି ନଥିବାରୁ ପାଠାଗାରରେ ଝୁଲୁଛି ତାଲା। ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ପାଠକମାନେ ପାଠାଗାରକୁ ଆସୁଥିବା ବେଳେ ପାଠାଗାରରେ ଲାଗି ରହିଥିବା ଏଭଳି ସ୍ଥିତିକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। 10ଟି ପାଠାଗାର ମଧ୍ୟରୁ 9ଟି ଅବ୍ୟବସ୍ଥା ଘେରରେ ରହିଥିବାରୁ ଭଲ ଥିବା ପାଣିଟାଙ୍କି ଛକରେ ଥିବା ପୌରପାଳିକା ପାଠାଗାରରେ ପାଠକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ଆବଶ୍ୟକରୁ ଅଧିକ ପାଠକଙ୍କ ଭିଡ଼ ହେଉଥିବାରୁ ସେଠାରେ ସ୍ଥାନ ଅଭାବ ସାଙ୍ଗକୁ ପାଠକଙ୍କ ଆବଶ୍ୟକ ପୁସ୍ତକ ଯୋଗାଇବା ବେଶ୍ ମୁସ୍କିଲ ହେଉଛି। ବହୁତ ଲୋକ ସେ ପାଠାଗାର ଯାଇକି ପଢ଼ୁଥିଲେ, କିନ୍ତୁ କାଳକ୍ରମେ ସହର ବଢ଼ିଲା, କିନ୍ତୁ ପାଠାଗାରର ଅଧଗତି ପହଞ୍ଚିଗଲା। ଯେଉଁମାନେ ଗରିବ ଲୋକ ସେମାନଙ୍କର ପେନ୍ସନ୍ ଏଇଠି ଦିଆହେଉଛି, ସବୁ ପ୍ରକାର ସରକାରୀ କାର୍ଯ୍ୟ କରୁଛନ୍ତି, ମାତ୍ର ମ୍ୟୁନିସିପାଲ୍ କର୍ପୋରେସନ୍ ଏଇଠି ଟଙ୍କାଟିଏ ମଧ୍ୟ ଦିଏ ନାହିଁ। ତା'ର ଦୁର୍ଲଭ ପୁସ୍ତକ ଉଇ ଖାଇକରି ଏମିତି ଅବସ୍ଥାରେ ଅଛି, ଯାହାର ରକ୍ଷଣାବେକ୍ଷଣ ହେଉନାହିଁ, ଏବଂ ଲାଇଟ୍ ଫ୍ୟାନ୍ ଏ ଯେଉଁର ଅବସ୍ଥା ଏତେ ଖରାପ, ଏତେ ଦୟନୀୟ ହୋଇକି ଅଛି ଯେ ଆମେ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ମ୍ୟୁନିସିପାଲିଟି ତରଫରୁ ନିଆଯାଉନି। ତେଣୁ ଆମେ ବାଧ୍ୟ ହୋଇକରି ଚାନ୍ଦା ବାହାର କରିକି ଲାଇଟ୍ ଫ୍ୟାନ୍ ସବୁବେଳେ ମେଣ୍ଟେନ୍ କରୁଛୁ। ପଢ଼ିବା ପାଇଁ ମାହୋଲଟା ବଢ଼ିଆ ଅଛି, ବହିଯା ସବୁ ଅଛି, ପୁରା ସାଇଲେଣ୍ଟଲି ସବୁ ପଢ଼ୁଛନ୍ତି। କମ୍ ପିଲା ଏଠିକାରେ ପଢ଼ିବାର ବ୍ୟବସ୍ଥା ଅଛି, ସେଇଟା ଯଦି ଆହୁରି ଟିକେ ବଡ଼ ହୋଇକି ହୋଇଥାନ୍ତା ବୋଲେ ଆହୁରି ଭଲ ହୋଇଥାନ୍ତା। ସେପଟେ ଆସନ୍ତା ଦୁଇ ମାସ ମଧ୍ୟରେ ଅବ୍ୟବସ୍ଥିତ ଘେରରେ ରହିଥିବା ପାଠାଗାର ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଏହାଛଡ଼ା ଆବଶ୍ୟକ ପୁସ୍ତକ ଯୋଗାଇ ଦିଆଯିବା ସହ ଇ ଲାଇବ୍ରେରୀ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ପଦକ୍ଷେପ ନିଆଯାଇଥିବା ବ୍ରହ୍ମପୁର ମହାନଗର ନିଗମର କମିଶନର ସୂଚନା ଦେଇଛନ୍ତି। ଟୁ ଇମ୍ପ୍ରୁଭ୍ ଦ ବୁକ୍ ପୋଜିସନ୍ ବୁକ୍ସ ଆଣ୍ଡ ଅଦର ମ୍ୟାଗଜିନ୍ସ ଇଚ୍ଚନାରିଓ ସିଙ୍ଗିଲ୍ ଆସ୍ପେକ୍ଟରେ ଆମେ ସବୁ ଲାଇବ୍ରେରୀକୁ କେମିତି ଆମେ ସିଙ୍ଗିଲ୍ ଷ୍ଟାନ୍ସରେ ପ୍ରୋଭିଜନ୍ କରିପାରୁ ସେଇଟା ଆମେ ୱାର୍କଆଉଟ୍ କରୁଛୁ। ବଟ୍ ୱିଦିନ୍ ଦ ନେକ୍ସଟ ଟୁ ମନ୍ଥସ୍ ଆମେ 9 ଲାଇବ୍ରେରୀଜ୍ ୱିଲ୍ ଇମ୍ପ୍ରୁଭ୍ ଦ ଇନ୍ଫ୍ରାଷ୍ଟ୍ରକ୍ଚର। ସହରର ପାଠାଗାର ଗୁଡ଼ିକର ଅବସ୍ଥା ଏଭଳି ଦୟନୀୟ ସ୍ଥିତିରେ ଥିଲେ ମଧ୍ୟ ନିଗମ କର୍ତ୍ତୃପକ୍ଷ ଇ ଲାଇବ୍ରେରୀ ତଥା ଆଧୁନିକ ପାଠାଗାରର ବିଷୟ ଚିନ୍ତା ପ୍ରକାଶ କରିବା ଏକ ହାସ୍ୟାସ୍ପଦ ଘଟଣା ବୋଲି ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ବୀରମିତ୍ରପୁରରୁ ବାରକୋଟ ପର୍ଯ୍ୟନ୍ତ 4 ଲେନ୍ ଜାତୀୟ ରାଜପଥ ନିର୍ମାଣ କରିବା ଏବଂ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଜମି ଅଧିଗ୍ରହଣ ଶେଷ ହୋଇନଥିଲେ ମଧ୍ୟ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ମାଟି ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ଜାତୀୟ ରାଜପଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରୁ ଦେବଗଡ଼ ଜିଲ୍ଲାର ବାରକୋଟ ପର୍ଯ୍ୟନ୍ତ 4 ଲେନ୍ ଜାତୀୟ ରାଜପଥ ନିର୍ମାଣ କରିବା ସହ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଜମି ଅଧିଗ୍ରହଣ ଶେଷ ହୋଇନଥିଲେ ମଧ୍ୟ ଦ୍ୱିତୀୟ ବ୍ରିଜ୍ ନିର୍ମାଣ କରିବା ପାଇଁ ମାଟି ପରୀକ୍ଷା ଆରମ୍ଭ ହୋଇଥିବା ଜାତୀୟ ରାଜପଥ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରାହ୍ମଣୀ ନଦୀରେ 7 ସ୍ଥାନରେ ମାଟି ପରୀକ୍ଷା କରାଯାଇଥିବା ଜାତୀୟ ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ତେବେ ପାନପୋଷ ନିକଟରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେଉଥିବା ସ୍ଥାନରେ ଜଙ୍ଗଲ ଜମି ନଥିବା ରାଉରକେଲା DFO ଆଜି ସୂଚନା ଦେଇଛନ୍ତି। ମୁଁ ଆସିଥିଲି, ତାଙ୍କର କ'ଣ ଡେଭଲପମେଣ୍ଟ ହେଇଛି ବ୍ରିଜ୍ର ଦେଖିବା ପାଇଁ ଆସିଥିଲି, ମୋତେ ଚିଫ୍ ଇଞ୍ଜିନିୟର ପଠାଇଥିଲି, ଆଉ ତାର ଯାହା ଦେଖିଲି ତାଙ୍କର କନଫର୍ମେଟରି ବୋରିଂ ଗୁଡ଼ାକ ଚାଲିଛି ଗୁଡ଼ାଏ ବୋରିଂ ହେଇଛି, ମୁଁ ଲିଷ୍ଟ କରିକି ଆଣିଛି। ତାଙ୍କର ବ୍ରିଜ୍ ପ୍ରପର୍ 10 ପାୟାର ଭିତରୁ 7 ଖଣ୍ଡେ ବୋରିଂ ହେଇଗଲାଣି, କନଫର୍ମେଟରି ବୋରିଂ ଆଉ 3 ବାକି ଅଛି। ଟୋଟାଲ 61.7 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡ ରହିଛି, ଯେଉଁ ଭିତରୁ ଆମର 13.13 ହେକ୍ଟର ରିଜର୍ଭ ଫରେଷ୍ଟ ମଧ୍ୟ ରହିଛି। ତା'ର ଡାଇଭର୍ଜନ ପ୍ରପୋଜାଲ ଆମେ ଆମର ନିକଟସ୍ଥ ଆମର ସିନିୟର ଅଫିସର ରିଜନାଲ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ ରାଉରକେଲାଙ୍କ ପାଖରେ ଆମେ ସବମିଟ୍ କରିଦେଇଛୁ। ଅନ୍ୟପକ୍ଷରେ ଜାତୀୟ ରାଜପଥ ନିର୍ମାଣ କରିବା ଓ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ଶେଷ ହୋଇନଥିଲେ ମଧ୍ୟ ପାନପୋଷ ନିକଟରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିବା ବିଜେପି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ବ୍ରିଜ୍ ନିର୍ମାଣ କରାଯିବ, ପରେ ଜମି ଅଧିଗ୍ରହଣ ଶେଷ ହେବା ପରେ ବ୍ରିଜ୍ ପାଇଁ ଆପ୍ରୋଚ୍ ରାସ୍ତା ନିର୍ମାଣ କରାଯିବ ବୋଲି ବିଜେପି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଜମି ଅଧିଗ୍ରହଣ କରିବା ପାଇଁ ସରକାର ସମସ୍ତ ଉଦ୍ୟମ କରୁଥିବା ବିଜେଡି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରିଜ୍ କରାଯାଉ, ତାପରେ ବ୍ରିଜ୍ ହେବା, ବ୍ରିଜ୍ ତ 6 ଭିତରେ ହେବ ନାହିଁ, ବ୍ରିଜ୍ କରିବା ପାଇଁ ମଧ୍ୟ ଦୀର୍ଘ ଦିନ ସମୟ ଲାଗିବ, ବର୍ଷେ 2 ଲାଗିବ, ତା ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଇଥିବ। ଜମି ଅଧିଗ୍ରହଣ ବାଟରେ ଅଲଗା କଥା, କିନ୍ତୁ ଯେଉଁଠି ତିଆରି ହେବ ତାଙ୍କ ହେଉଛି ପୋଲ, ଯେଉଁଠି ତିଆରି ହେବ ସେଠି ତାଙ୍କ କାମ ଆରମ୍ଭ ହେଇଯାଇଛି। ପୋଲ ସରିଗଲା ପରେ ତାଙ୍କ ହେଉଛି ଆପ୍ରୋଚ୍ ରୋଡ଼୍, ଯେଉଁ ରାସ୍ତା ଅଛି ତାଙ୍କ ଯେତେବେଳେ ତାଙ୍କ ରାଜ୍ୟ ସରକାର ଅଧିଗ୍ରହଣ କରିକି ଦେବେ ସେଟା କାମ ଚାଲେ। ପାନପୋଷ ନିକଟରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ କରିବା ପାଇଁ 7 ସ୍ଥାନରୁ ମାଟି ପରୀକ୍ଷା ଶେଷ ହୋଇଥିବା ବେଳେ ଅନ୍ୟ ସ୍ଥାନରେ ମାଟି ପରୀକ୍ଷା ଜାରି ରହିଥିବା ଏବଂ ଆସନ୍ତା 3 ମଧ୍ୟରେ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେବ ବୋଲି ଜାତୀୟ ରାଜପଥର ନିର୍ବାହୀ ଯନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ମରୁଡ଼ି ଚକଡ଼ା ପୋକ ପରେ ଏବେ ଧାନ କିଣା ବିକା ନେଇ ସମସ୍ୟା ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାରେ ବିଭିନ୍ନ ମାର୍କେଟ ୟାର୍ଡ଼ରେ ଦଲାଲ ଏବଂ ମିଲର୍ସଙ୍କ ଦାଦାଗିରିକୁ ନେଇ ଚାଷୀମାନେ
ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ମାର୍କେଟ ୟାର୍ଡରେ ଚାଷୀଙ୍କ ଧାନକୁ ଦଲାଲ ଏବଂ ମିଲର୍ସମାନେ ବିଭିନ୍ନ ଆଳ ଦେଖାଇ 1 କେଜିରୁ 2 କେଜି ପର୍ଯ୍ୟନ୍ତ କଟିନି ଛଟିନି କରୁଥିବା ଅଭିଯୋଗ ହୋଇଛି। ଏଭଳି କଟିନି ଛଟିନି ଅଭିଯୋଗ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉନାହିଁ, ଯାହାଫଳରେ ଚାଷୀ ସଂଗଠନ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ବିଧିବଦ୍ଧ ଅନୁସାରେ ଗତ ନଭେମ୍ବର 7 ତାରିଖରେ ବରଗଡ଼ ଜିଲ୍ଲାର 12 ବ୍ଲକରେ 162 ମାର୍କେଟ ୟାର୍ଡ ଖୋଲାଯାଇଛି। ଇତିମଧ୍ୟରେ ମାର୍କେଟ ୟାର୍ଡ ଖୋଲିବାର 1 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଚାଷୀଙ୍କ ଧାନ କିଣା ବିକା ସମସ୍ୟା ସୁଧାର ହୋଇପାରିନାହିଁ। ଯେଉଁମାନେ ମଫସଲରେ ଜରୁରୀ ପଇସା ଅଛି ସେମାନେ ଏକଦମ ତୁରନ୍ତ ଧାନ ବିକୁଛନ୍, ସେମାନେ 1350-1350 ଧାନ ବିକୁଛନ୍। ତାର ବାଦରେ ସେମାନଙ୍କୁ କଟିନି ଛଟିନି କେଜି 2 କେଜି କଲେ ବି କିଛି ଅସୁବିଧା ନାହିଁ, କାହିଁକି ନାହିଁ ସେମାନେ 1250-1300 ଧାନ କିଣିଛ, କିନ୍ତୁ ଯେନ୍ଟା ଅରିଜିନାଲ ଚାଷୀ 1550 ଧାନ ବିକିବାର କଥା ସେ ଆଣିଲେ ବି ଯାହା କଟିନି ଛଟିନି ଆଲ୍ ଦେଖିକରି କିଏ ରହୁଛ। 81 କେଜି କାଟିଲି ପାକିଟିର, ଆଉ 52 କେଜି ମୋର କାଟିନେଲି ଆମର ଧାନର କେଜି କାଟିନେଲି। କାଁ ହେଲେ କାଟିଲେ ସେଟା ମସ୍ୟଡ଼ ବି ଦେଖିଛନ୍, ଧାନ ବି ଦେଖିଛନ୍, ନାଇଁ କାଟିମୁ ବୋଲି ଯାଉ। ଆମ ଜିଲ୍ଲା ପ୍ରଶାସନ ମଣ୍ଡିକୁ ଯାଇକିରି ମାନେ ଟେକ୍ ଅଫିସର ମାନେ ଅଛନ୍ତି, ତାର ସୁପରଭିଜନ କରିବେ ଏବଂ କରୁଛନ୍ତି ବି। ବରଗଡ଼ ଜିଲ୍ଲାର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦ୍ମପୁର ଉପଖଣ୍ଡର ସହେଲା, ବିଜେପୁର, ଗାଇସିଲାଟ, ପଦ୍ମପୁର, ପାଇଗମାଲ, ଝାରବନ୍ଦ, ହୋଟଲି, ଅମାମନା ଅଞ୍ଚଳରେ ଜୋରସୋରରେ ଦଲାଲ ଏବଂ ମିଲର୍ସମାନେ ମାର୍କେଟ ୟାର୍ଡକୁ କବ୍ଜା କରିଛନ୍ତି। ସିଧାସଳଖ ଭାବେ ଧୂଳି ବାଳି ଏବଂ ଧାନର ମାନ ଏଫେକ୍ୟୁ ମାନ କମ୍ ଥିବା ଆଳ ଦର୍ଶାଇ ସେମାନଙ୍କ ଚାଷୀମାନଙ୍କ ଠାରୁ ଧାନ କଟିନି ଛଟିନି କରୁଛନ୍ତି। ଯେଉଁ ଅଞ୍ଚଳରେ ବର୍ଷା ହୋଇଛି ଏବଂ ଜଳସେଚନ ସୁବିଧା ରହିଛି ସେହି ଅଞ୍ଚଳର ଚାଷୀମାନେ ବଳକା ଧାନ କିପରି ବିକ୍ରି କରିବେ ସେ ନେଇ ଭାଲେଣି କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ ଏବଂ ଦଲାଲରାଜ ମିଲର୍ସଙ୍କ ଦାଦାଗିରି ଏବଂ କଟିନି ଛଟିନି ବନ୍ଦ କରିବାକୁ ଚାଷୀ ସଂଗଠନରେ ଦାବି କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ରୋକାନଗଲେ ଆଗାମୀ ଦିନରେ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛି। ଆସନ୍ତା 20 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଶ୍ରୀଲଙ୍କା T20 ମ୍ୟାଚ୍ ପାଇଁ ଶେଷ ହୋଇଛି ପ୍ରଥମ ସରକାରୀ ସ୍ତରୀୟ ବୈଠକ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା, ଯେଉଁଥିରେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏଥର ମ୍ୟାଚ୍ ଶୃଙ୍ଖଳିତ ପରିଚାଳନା ପାଇଁ ଦାୟିତ୍ୱରେ ରହିବେ ପ୍ରାୟ 5000 ସୁରକ୍ଷାକର୍ମୀ। ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରକୁ ପାଣି ବୋତଲ ତଥା ଖାଦ୍ୟ ସାମଗ୍ରୀ ମନା କରାଯାଇଛି। ମ୍ୟାଚ୍ ଆରମ୍ଭର ପ୍ରାୟ ଘଣ୍ଟାଏ ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ, ଯେଉଁଥିରେ ରହିବ ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ। ବାରବାଟୀରେ ଭାରତ ଶ୍ରୀଲଙ୍କା T20 ମ୍ୟାଚ୍ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସୁରୁଖୁରୁରେ ମ୍ୟାଚ୍ ପରିଚାଳନା ପାଇଁ ନିଯୁକ୍ତ ହେବେ 5000 ସୁରକ୍ଷାକର୍ମୀ, 2500 ପୋଲିସ ଏବଂ 2500 ଘରୋଇ ସୁରକ୍ଷାକର୍ମୀ ଦାୟିତ୍ୱରେ ରହିବେ। ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରକୁ ନେଇ ହେବନି ପାଣି ବୋତଲ, ପ୍ରତି ଗ୍ୟାଲେରୀରେ ରହିବ ପିଇବା ପାଣିର ବ୍ୟବସ୍ଥା। ସଚିବାଳୟରେ ସରକାରୀ ଭାବେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏସବୁ ନେଇ ହୋଇଛି ନିଷ୍ପତ୍ତି। ପାଣି ବୋଟଲ ତ ଏଲାଉ ନୁହେଁ, ପାଣି ପାଉଚ୍ ଏଲାଉ ନୁହେଁ, ଫ୍ରୁଟ୍ସ ବି କିଛି ଏଲାଉ ନୁହେଁ, ଧରନ୍ତୁ ଆପେଲ ଏସବୁ ଅରେଞ୍ଜ ଏଗୁଡ଼ା ଏଲାଉ ନୁହେଁ। ଆମେ ଲୋକଙ୍କ ପାଇଁ ସୁବିଧା କରୁଛୁ, ଏଥିରେ ପାଣିରେ ପାଣି ପାଇଁ ପାଣି ଷ୍ଟାଣ୍ଡ ସବୁ କରାହେଇଛି, ପ୍ରତ୍ୟେକ ଗ୍ୟାଲେରୀରେ 5 ଲେଖେ ଷ୍ଟାଣ୍ଡ କରାହେଇଛି, ଆଉ ପ୍ରାୟ କିଛି ଅସୁବିଧା ହେବନି। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ହକି ଲିଗ୍ର ସଫଳତାର ଆୟୋଜନ ପରେ ବାରବାଟୀରେ ଭାରତ ଶ୍ରୀଲଙ୍କା T20 ମ୍ୟାଚ୍କୁ ନେଇ ଉତ୍ସାହିତ ଅଛି ରାଜ୍ୟ କ୍ରୀଡ଼ା ବିଭାଗ। ବୈଠକରେ ପୋଲିସ ଡିଜି, କ୍ରୀଡ଼ାମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ ସମେତ ଓସିଏ କର୍ମକର୍ତ୍ତା ତଥା T20 ଆୟୋଜନ କମିଟିର ଅଧ୍ୟକ୍ଷ ଏବଂ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। T20ର ଗୋଟେ ନେକ୍ସଟ ମେଗା ଇଣ୍ଟରନ୍ୟାସନାଲ ଇଭେଣ୍ଟ, ତେଣୁ ତାକୁ ପରିଚାଳନା କରିବା ପାଇଁ ଏବଂ ଦର୍ଶକମାନଙ୍କର ସେଫ୍ଟି, ପ୍ଲେୟର୍ସମାନଙ୍କ ସେଫ୍ଟି ଏହିସବୁ ଦୃଷ୍ଟିରୁ ଆଜି ଏହି ବୈଠକ ଗଭର୍ଣ୍ଣମେଣ୍ଟ ସ୍ତରରେ ରଖା ହୋଇଥିଲା ଏବଂ ସମସ୍ତେ ଆମେ ଉପସ୍ଥିତ ରହିକରି କେଉଁ କେଉଁ ଭାବରେ ଫେସିଲିଟିଜ୍ ବାରବାଟୀ ଷ୍ଟାଡିୟମରେ ବଢ଼ାଇବାକୁ ହେବ,
ଏବଂ ଦର୍ଶକମାନଙ୍କୁ ଯେତେବେଳେ ଫେରିବାକୁ ପଡ଼ିବ ତାଙ୍କ ପାଇଁ କେମିତି ଟ୍ରାନ୍ସପୋର୍ଟ ଯୋଗାଇ ଦିଆଯିବ, କାହିଁକି ରାତିର ମ୍ୟାଚ୍ ହେଉଛି, ଏସବୁ ବିଷୟରେ ଚର୍ଚ୍ଚା ହେଇଛି। ସେଇଟା ଅଲରେଡ଼ି ଗାଇଡ଼ଲାଇନ୍ ଯେମିତିକି ରହିଛି କି ଯେକୌଣସି ଭିତରକୁ ଫୋପାଡ଼ି ହେଲା ଭଳିଆ ଜିନିଷ ତାକୁ ଯେମିତି ବାରଣ କରାଯାଇଛି, ଏବଂ ନେଟିଂ ବି ଯେଉଁଟା ଆଗରୁ ହେଉନଥିଲା ସେଇଟା ବି ମଧ୍ୟ କରାଯାଉଛି, ତେଣୁକରି ସେଭଳି କୌଣସି ପ୍ରେସିଡେଣ୍ଟ ଘଟିବ ନାହିଁ ବୋଲି ଆମର ଶୁଣୁଛୁ। ଏ ସମସ୍ତ ଗାଇଡ଼ଲାଇନ୍ ସହିତ ମ୍ୟାଚ୍ ଯେଭଳି ଶୃଙ୍ଖଳିତ ଭାବେ ପରିଚାଳିତ ହୁଏ ସେଥିପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ଓସିଏ ଏବଂ ପୋଲିସ। ଏଭଳି ଅକେଜନ୍ ମାନଙ୍କରେ ସ୍ୟାଣ୍ଡାର୍ଡ ନୁହେଁ, ବର୍ଷ ତମାମ ପର୍ଯ୍ୟଟକମାନେ ସ୍ୟାଣ୍ଡାର୍ଡର ମଜା ନେଇପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପୁରୀରେ ସ୍ୟାଣ୍ଡାର୍ଡ ପାର୍କ ପ୍ରତିଷ୍ଠା ପାଇଁ ପଦକ୍ଷେପ। ପୁରୀରେ ପ୍ରତିଷ୍ଠା ହେବ ସ୍ୟାଣ୍ଡାର୍ଡ ପାର୍କ, ଏବଂ ଏଥିପାଇଁ ଆଜି ପର୍ଯ୍ୟଟନ ସଚିବ ମୋନା ଶର୍ମା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ତହସିଲଦାର ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଆସି ବାଙ୍କିବଣ ନିକଟରେ ଥିବା ଜାଗାକୁ ଚିହ୍ନଟ କରିଛନ୍ତି, ଏବଂ ସେହିଠାରେ ପ୍ରାୟ ଅଧ ଏକର ଜମିରେ ସ୍ୟାଣ୍ଡାର୍ଡ ପାର୍କ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ମଧ୍ୟ ଜମିର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି, ଏବଂ ଖୁବ୍ ଶୀଘ୍ର ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଜେଟ୍ କରାଯାଇ ଏହି ପାର୍କ ପ୍ରତିଷ୍ଠା କରାଯିବ, ଏବଂ ଏହି ପାର୍କକୁ ପର୍ଯ୍ୟଟନ ବିଭାଗ ଅଧୀନରେ ରହିବ, ଏବଂ ଏହାର ପରିଚାଳନା ଦାୟିତ୍ୱ ରହିବ ଏକ ପରିଚାଳନା କମିଟିରେ, ଏବଂ ଏହି କମିଟିର ଅଧ୍ୟକ୍ଷ ରହିବେ ପଦ୍ମଶ୍ରୀ ସୁଷମ ପଟ୍ଟନାୟକ, ଏବଂ ଏଠାରେ ପର୍ଯ୍ୟଟକମାନେ ବର୍ଷ ତମାମ ସ୍ୟାଣ୍ଡାର୍ଡର ମଜା ନେଇପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଯେଉଁ ବାଙ୍କିମହଡ଼ ପଛପଟରେ ଆମେ ଜାଗା ତା ପାଇଁ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁ ରେଲୱେ ଗେଷ୍ଟ ହାଉସ୍ ଆଣ୍ଡ ବାଙ୍କିମହଡ଼ ଯେଉଁ ୟୁଥ୍ ହଷ୍ଟେଲ ବ୍ୟାକ୍ ସାଇଡ଼୍ରେ, ସେ ଏରିଆରେ ଅତି ଶୀଘ୍ର ଆମର ଯେଉଁ ଟୁରିଜମ୍ ଓଟିଡିସି ତରଫରୁ ଆବଶ୍ୟକ କାର୍ଯ୍ୟ ଆରମ୍ଭ କରାଯିବ। ନାଇଁ ଇନଫ୍ୟାକ୍ଟ ଆମର ସେଠି ତ ଗୋଟେ ଯେଉଁ ୱାର୍କସପ୍ ରହିବ, ଯେଉଁ ଟ୍ରେନିଂ ହେବ ଯେଉଁଠି ସ୍ୟାଣ୍ଡାର୍ଡ଼ର, ତା ସହିତ ଗୋଟେ ପର୍ମାନେଣ୍ଟ ଡିସପ୍ଲେ ବି ହେବ ଯେଉଁଠି ସ୍ୟାଣ୍ଡାର୍ଡ଼ ସବୁ ସମୟରେ ସେଇଟା ରହିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଗୋଟେ ସ୍ୟାଣ୍ଡାର୍ଡ଼ ପାର୍କ ପାଇଁ ଜାଗା ଦେଖିବାକୁ ଯାଇଥିଲେ, କଲେକ୍ଟର ମଧ୍ୟ ଥିଲେ ଜିଲ୍ଲାପାଳ, ଆମେ ୟୁଥ୍ ହଷ୍ଟେଲ ପଛପଟେ ଯେଉଁଟାର ଅଛି ସାଇଡ଼୍ରେ ଜାଗା ସେଇଟାକୁ ଦେଖିକି ଆସିଲୁ, ଯେଉଁଟାକି ସ୍ୟାଣ୍ଡାର୍ଡ଼ ପାର୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଇ ଜାଗାଟା ଆଲିନେସନ୍ ହେଲେ ସେଠି ବହୁତ ମାତ୍ରାରେ ପର୍ଯ୍ୟଟକ ସେଠିକି ଆପ୍ରୋଚ୍ କରିପାରିବେ। ନିଶ୍ଚିତ ଭାବରେ ବହୁତ ଦିନରେ ଯେଉଁ ପୁରୀରେ ଭାରତର ଗୋଟେ ପ୍ରଥମ ସ୍ୟାଣ୍ଡାର୍ଡ଼ ପାର୍କ କରାଯିବ, ଯେଉଁଥିରେ କି ଲକ୍ଷାଧିକ ଟୁରିଷ୍ଟ ଆସିକି ସବୁବେଳେ ଦେଖିପାରିବେ ସ୍ୟାଣ୍ଡାର୍ଡ଼କୁ। ଆଜି ପ୍ରାୟ ଜାଗା ବର୍ତ୍ତମାନ ଫାଇନାଲ୍ କରାଯାଇଛି ଯେ କେଉଁ ଜାଗାରେ କରାଯିବ ବୋଲି ଚିହ୍ନଟ କରାଯାଇଛି, ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି କାମ ଆରମ୍ଭ ହେବ। ଆଗାମୀ ଦିନରେ ପୁରୀରେ ସ୍ୟାଣ୍ଡାର୍ଡ଼ ପାର୍କ ପ୍ରତିଷ୍ଠା ହେବା ଦ୍ୱାରା ପର୍ଯ୍ୟଟକମାନେ ବର୍ଷ ତମାମ ସ୍ୟାଣ୍ଡାର୍ଡ଼ର ମଜା ନେଇପାରିବେ, ଯାହାକୁ ସହରବାସୀ ବେଶ ସ୍ୱାଗତ କରିଛନ୍ତି।